ଅଧିକାଶ ଠାରୁ ବହୁ ଦୂରରେ ଗାଁ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 21 କିଲୋମିଟର ଦୂର ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ବିକାଶ ପାଇଁ ରାଜ୍ୟ ସରକାର ପୁରସ୍କାର ପାଉଥିବା କଥା ପ୍ରଚାର କରୁଥିବା ବେଳେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣୀବାଟି ପଞ୍ଚାୟତ ବଡ଼ ମୂଳେଇ ଗ୍ରାମବାସୀଙ୍କୁ ଭୁଲି ଯାଇଛନ୍ତି ସରକାର। ନା ଅଛି ପ୍ରଶାସନର ଆନ୍ତରିକତା, ନା ନିର୍ବାଚିତ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତି। ବଡ଼ ମୂଳେଇ ଗାଁକୁ ରାସ୍ତା ନଥିବା ବେଳେ ପାଣି ଅଭାବରୁ ଠପ୍ ହୋଇଛି ଚାଷ କାର୍ଯ୍ୟ। ଗାଁକୁ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ସ୍କୁଲ କଲେଜ ଛାତ୍ରଛାତ୍ରୀ ବର୍ଷା ଦିନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ନିର୍ବାଚନ ସମୟରେ ନେତା ଆସନ୍ତି, ଜମିକୁ କେନାଲ ଯୋଗେ ଜଳ ଯୋଗାଣ, ରାସ୍ତା ନିର୍ମାଣ ପ୍ରତିଶ୍ରୁତି ଦେଇ ଭୋଟ ପରେ ଭୁଲି ଯାଆନ୍ତି। ବିକାଶର ବହୁତ ଦୂରରେ ବଡ଼ମୂଳେଇ ଗ୍ରାମ ହେଉଛି, ବିକାଶର ବହୁତ ଦୂରରେ, ଯାହାକି ଆପଣମାନେ ଦେଖିକି ଜାଣିପାରିବେ। ଆପଣ ଫଟୋ ଉଠାନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମାନେ ପ୍ରକୃତ ଘଟଣା। ଏଇଠି କିଛି ଆପଣଙ୍କ ଆଗରେ ପିକ୍ଚର ଆପଣ ଦେଖନ୍ତୁ, ତାପରେ ଆପଣ ଶୁଣନ୍ତୁ, ସମସ୍ତଙ୍କୁ, ପ୍ରଶାସନକୁ ଶୁଣନ୍ତୁ, ସରକାରକୁ ଶୁଣନ୍ତୁ, ସମସ୍ତଙ୍କୁ, ମାନେ ଆମ ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଣନ୍ତୁ ଯେ ଆମେ କେଉଁ ଦୟନୀୟ ଅବସ୍ଥାରେ ଅଛୁ। ସେମାନେ ଆସିକି ଦେଖିକି ଥରେ ଯାଆନ୍ତୁ, ଆମ କଥା ଥରେ ଚିନ୍ତା କରନ୍ତୁ। ରାସ୍ତା ନାହିଁ, କାଦୁଅ ମାଟି, ପାଣି ନାହିଁ, ଆଉ ଆମେ କେମିତି କ'ଣ କରିବୁ? ଏଠି କଳ ନ ସନ୍ଧା, ଆମେ କେଉଁଠୁ ପାଣି ଆଣିଥାନ୍ତୁ? ଏଇଟା ପାଣି ବିନା ଏଠି ମେଘ ପକେଇଲେ କାଦୁଅ ପଙ୍କ, ଆଉ ଏତିକି କଟରେ ଭୋଟ ଦେବୁ ନହେଲେ ନାହିଁ। ଆସୁଛନ୍ତି, ଏମିତି ଆସୁଛନ୍ତି, ଏମାନେ ଭୋଟ ମାଗୁଛନ୍ତି। ଆମେ ଯେହେତୁ ଆମ ଗାଁ ଭାଇ ପୁତୁରା ଭଲ ମନ୍ଦ କିଛି ଛିଡ଼ା ହେଉଛନ୍ତି, ତାଙ୍କୁ ଆମେ ଭୋଟ ବାଧେଇକି ଦେଉଛୁ ଯେ ଗୋଟେ କିଛି କରିବ ଆମ ପାଇଁକି। ଦେଖିଲା ବେଳେ ସେ ଆମେ କିଛି କରୁନାହାନ୍ତି, ଯାହାକି ସେ ଏମିତି ଏଇଭଳିଆ ଆମେ କଷ୍ଟରେ ହେଇକି ଚାଲିଛୁ। 2002ରୁ 22 ବର୍ଷ ତଳେ ନୂତନ ଭାବେ ବ୍ରାହ୍ମଣୀପାଟି ପଞ୍ଚାୟତ ଗଠନ ହେବା ପରଠାରୁ ବଡ଼ ମୂଳେଇ ଗ୍ରାମ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛି। ପାଣି ଟାଙ୍କି ନିର୍ମାଣ, ଷ୍ଟାଣ୍ଡ ପୋଷ୍ଟ, ପ୍ରତି ଘର ଦୁଆର ମୁହଁରେ ବସିଥିଲେ ବି ଲୋକଙ୍କ ଘରେ ପହଞ୍ଚି ପାରିନାହିଁ ବୁନ୍ଦାଏ ସ୍ୱଚ୍ଛ ପାନୀୟ ଜଳ। କେନାଲ ଥିଲେ ବି ବିଲରେ ମାଡ଼ୁନି ପାଣି, ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକେ ନେଇଛନ୍ତି ଚରମ ନିଷ୍ପତ୍ତି, ଦେଇଛନ୍ତି ଭୋଟ ବର୍ଜନ ଚେତାବନୀ। ବଡ଼ମୂଳେଇ ଗ୍ରାମର ଜନସଂଖ୍ୟା ପାଖାପାଖି 2000 ହୋଇଥିବା ବେଳେ ରାସ୍ତା, ପାନୀୟ ଜଳ, ଜମିକୁ ଜଳସେଚନ ବ୍ୟବସ୍ଥା ଦାବି କରିଛନ୍ତି ଜନତା। ସରକାରଙ୍କର ଆମର ଯେଉଁ କେନାଲ ତ ଇଆଡ଼ିକି ନାହିଁ, ପାଣି ସୁବିଧା କିଛି ନାହିଁ, କିଏ କେମିତି ଯାହା ବଳ ପାଇଲା ଗୋଟେ ବୋରିଙ୍ଗ କରିଛି ତ ସେଇ ଚାଷ କରୁଛି। ଯେଉଁମାନଙ୍କର ଆମର ଅଭାବ ଶ୍ରେଣୀ ଲୋକ, ଆମେ କେଉଁଠୁ ବୋରିଙ୍ଗ ଗୋଟେ କରିକି ଗୋଟେ ଚାଷ କରିବୁ? ଆମେ ତେଣୁ କରିକି ବାହାର ପାଣି ଉପରେ ଯେତିକି ଦିନ ଗଡ଼ିଆରେ ଫଡ଼ିଆରେ ବର୍ଷା ପାଣି ରହୁଛି ସେତିକି ଦିନ ଚାଷ, ତାପରେ ଆମର ଗଲା ବିଲ ପଡ଼ିଆ, ଆମେ ହତାଶ। ଆମ ଗାଁକୁ କିଛି ନାହିଁ, ଆଉ କ'ଣ ଅଛି? କାହିଁ ଏଇ ଭଙ୍ଗାବା ରାସ୍ତାଘାଟ ସବୁ, କଳ ଫଳ, ଜଳ ଫଳ ସବୁ, ଆଉ ଭୋଟ କାହିଁ ଦେବୁ? ଆମେ ତ ଜଳ ଖାଇବା ପାଇଁ ବନ୍ଦ, ଭୋଟ କାହିଁ ଦେବୁ? କ'ଣ ସେଠୁ ପାଇବୁ କହିଲ? ନେତା ଯଦି ଆସିବ ଆମେ ଥାନ୍ଥୁଣି ମୁଟା ଧରିକି ଗୋଡ଼େଇବୁ। ଆମ ଗାଁକୁ ତ ରାସ୍ତା ନାହିଁ, ପାଣି ନାହିଁ, ସବୁ କିଛି ନାହିଁ, ଆଉ ଆମେ କାହିଁ ଭୋଟ ଦେବୁ? ଆଉ ଏଥରକ ସବୁ ବନ୍ଦ, ଯିଏ ଆସନ୍ତୁ ଏତିକ କରିସାରିଲା ପରେ ଭୋଟ ଦିଆ ହେବ। ସମସ୍ୟାଟା ସବୁବେଳେ ସମସ୍ୟା, ମୁଁ ତାକୁ ଆଭଏଡ୍ କରିବାକୁ ଚାହୁଁନି, ସମସ୍ୟାକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରିଛି ଏବଂ କିଛି ପରିମାଣରେ କରିଛି। ମାନେ ରାସ୍ତା ଗୁଡ଼ା ଥିଲା ଦୁଇ ତିନିଟା ଜାଗାରେ, ତାକୁ ଖରାପ ଜାଗା ଯେଉଁ ହୋଇଥିଲା ତାକୁ ରିପେୟାର କରିଛି। ଏଥରକ ମଧ୍ୟ GPDP ତାକୁ ଦେଇଛି କିଛି ରାସ୍ତା କରିବା ପାଇଁ। ବାକି ପ୍ରଧାନମନ୍ତ୍ରୀ ଆମେ ସେଇଟା ଲଙ୍ଗ୍ ଟର୍ମ ଯଦି ସଲ୍ୟୁସନ୍ ଚାହିଁବା, ନିହାତି ଭାବରେ ପ୍ରଧାନମନ୍ତ୍ରୀ ଆମେ ସେଇଟା ଇନକ୍ଲୁଡ଼୍ କରିପାରିବା। ତେବେ ସରପଞ୍ଚ ଉପରେ ବିଶେଷ ଭାର ରହିବନି, ଯେତେବେଳେ ମାନେ ସେଇଟା RDO ଉପରୁ ପଳେଇବ ଏବଂ ତାକୁ ଆମେ ବିଭିନ୍ନ ପ୍ରକାର ଆଳରେ ତାକୁ ଆମେ ସଜାଡ଼ ଦେଇପାରିବା ସବୁବେଳେ। ରାସ୍ତା ନାହିଁ ତ ଭୋଟ ନାହିଁ ନାରା ଦେଇଛନ୍ତି ଗ୍ରାମବାସୀ। ପ୍ରତିଶ୍ରୁତି ପୂରଣ କରିନଥିବା ନେତାଙ୍କୁ ଭୋଟ ନ ଦେବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିପାରୁନାହିଁ। ସ୍ୱଚ୍ଛ ପାନୀୟ ଜଳରୁ ଲୋକମାନେ ଅବହେଳିତ ହେଉଛନ୍ତି, ପାଇପାରୁନାହାନ୍ତି ଏବଂ ରାସ୍ତା ପରିସ୍ଥିତି ଅତି ସଙ୍କଟାପନ୍ନ ଏବଂ ଏ ଖବର ପ୍ରସାରଣ ପରେ ସରକାର, ବିକାଶର ଡିନିମା ପଡ଼ିଥିବା ସରକାର କେବେ ବଡ଼ମୂଳେଇ ଗ୍ରାମରେ ମୌଳିକ ସୁବିଧାକୁ ସମାଧାନ କରୁଛନ୍ତି ଦେଖିବା ପାଇଁ ବାକି ରହିଲା। ନିଆଳିରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।